ये हूँ पारादीप घर बाहर एवं जीव ब्रह्मपुर। छोटा गाँटा छोटा काम कटकर थाली 8 जोड़ी होटेल। ଆପଣ ଏକ୍ସଟ୍ରା ମଗେଇବା କ'ଣ फ्रेंड्स वेलकम बैक मोर यूट्यूब चैनल। तो आज गोटे फ्रेश वीडियो को आपण मन बहुत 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 स्वागत करुच्ची। आज कि 10 दिन माने 11 दिन पूर्व मो जेजेमा देहांत हो गले। तो से आम ब्रह्मपुरिया केमी कौन नीति नियम अच्छी केमी कौन आम से मुंडन हो लंडा हो पो पिला माने। तो चलो देखेबी आज वीडियो को एमती स्टार्ट करुच्ची। पारादीप पलि आसिले ब्रह्मपुर जाए मुझे करें वीडियो जेहेतु बहुत टेंशन थी। तो चलो आज देखी आपण मानक काका पाई जोर कौन मु यूट्यूब छाड़ी तम दी भौणी आधा तीन जा हाँ से तो तीन जा बाहर ये सब पुओ पिला ये टे तेलुगु एरिया लुंगी पिरी है ये सब बइस का लोक लुगा। ये हूँ मो सान भौणी राधा झील सी हूँ मो माँ सी हूँ आम जड़े मामू हे खुड़ी तुम टे देखुना ये हूँ आम खुड़ी से मिलानी गोटे आइटम थी बोलूँ हाँ से एक्सट्रा रखा है ले जाऊन बो एगुड़ा तादर रखलु ये घी खाइ बंडी भल ना कूड़ा गोटे सेम सेम धरी पड़ा ना यहाँ कि पड़ी जाए खोटे आम दी गुण मुगा कलरटा मुग कलरटा मो बो बाहर कर लुगा डिजाइन भल पूरा कॉफी किलो मुग कलरटा हाँ ले पूजा पिटा ला बाहर को जा देखे
ସେଇଟା ଭଲ ଝିଅକୁ ଟାଇମ୍ ଦେଇଦେବା ମୋର ଚୁମୁକିକି ହେଲେ ପିନ୍ଧିକି ଝିଅ ଖାଇବ ନାଇଁ ଲୋ ତାର ଡ୍ରେସ୍ ହେଇଛି ପୁରା ଲୋ ଏଡ଼ିକି ପିଲାଟା ମୁଁ ଆଉ ଇଣ୍ଡିଆର ଗୋଟେ ଅଛି ଅଣା ହେଇଛି ଦିଟା ପିନ୍ଧି ଏଇ ବାଲା କାଢ ଭଲ ଲାଗୁଥିଲା କଥା ଏଇ ଉପର ବାଲାର କଲରଟା କାଢ ଏଇଟା ବଢିଆ ଲାଗୁଥିଲା ବଢିଆ ଲାଗୁଛି ମା କି କହିଲା ମତେ ଦେଖିଲ ଆରେ ବଢିଆ ଦେଇଛି କଳା ବ୍ଲାଉଜ କଳା ସାଇ ଆଇଛି ବା ତୁ ନେଇ ଯା ବାହାରକୁ ଚାଲ ଚୁମକି ଚାଲ ଚାଲ ହାଡି ହାଡି ପାଲି ଦେଇଥାଅ ବା ବର୍ତ୍ତମାନ ଏବେ ଆମର ଲୁଗା ପିନ୍ଧିବ ଯେହେତୁ ଚଏସ୍ କରାଯାଉଛି ଆଇଲା ଦେଖାଦିଲ ଭଲ ଲାଗୁଛି କିଲୋ ଆଉ ପିନ୍ଧିବା ଆଉ ଇଏ ହଉଛି ଆମ ଶାଢ଼ୀ ଦି ଭଉଣୀଙ୍କର ପୁରା ସେମ୍ ସେମ୍ ଆଉ ମତେ ପିନ୍ଧିବାକୁ କହୁଛନ୍ତି ଯେ ମୁଁ ପିନ୍ଧିବାକୁ ଚାହୁଁନି ଇଏ କାହିଁକି ନା ଆର ଦି ହଳ ଡ୍ରେସ୍ ହେଇଛି ଗୋଟେ କୋଠାର ହେଇଛି ଆଉ ହେଲା ଆଉ ଗୋଟେ ମାମୁଁ ଘର ହେଇଛି ତ ସେଇଥିପାଇଁ ବେଶୀ ଭାଉ ଖାଉଛି ନାଇଁ ନାଇଁ ମୁଁ ଦେଖିନି ତୁ ମତେ ଦେଖେଇନି ହେଲା ଇଏ ହେଲା ଆମର ଭଉଣୀର ଡ୍ରେସ୍ ହଁ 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 ନାଇଁ ନ ଆଣିଥିଲେ ଆମେ ଭିନା ମାମା ଦେଇଛନ୍ତି ଏଇଟା ପୁରା ପରିପରି ଡ୍ରେସ୍ଟା ଯେମିତି ଛୋଟ ଛୁଆ ପିନ୍ଧନ୍ତି ସେମିତି ନେକ୍ କଟଟା ତା ଉପରେ ଏଇଟା ଏଇଟା ହଁ ଏଇଟା ଭଲ ଲାଗେ ହଁ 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 ବଢ଼ିଆ ଲାଗୁଛି ଦୁଇଟା ବାହାର କରିଦେଇଥା ମାମା ଭଲ ଅଛି କି ନାଇଁ ଲୋ ସେ ଉପରଟା କି ପାଇଁ ରଖୁଛୁ ଖାଉ ଆଉ ହେଲା ତ ତମେ 4 ଜଣ ଆମର 6 ଜଣଙ୍କର ସେ ଉପରେ ଆଗ ନା ଓହୋ ହଁ ଚାଲ ରେଡି ହେଲା ପରେ ଆମେ ଦେଖେଇବା ହେଲା ଆମର ସେଠି ଲଣ୍ଡା ଅଛନ୍ତି ୟା ଦେଖିବାକୁ ଯିବା କଣ ପାଇଁ ଡାକିଲୁ ମତେ କିଏ ଡାକିଲୁ କହୁନୁ ପାଇଁ କି ପାଇଁ ଡାକିଲୁ ତତେ ଦେଖିବାକୁ ତମେ ଫୋନ ଯାଇଥିଲା ଝିଅ ଝିଅ ବୋଲି ଡାକିଲୁ ପୁଣି କଣ ତ ଲଣ୍ଡା ଦେଖଉନୁ ହଁ ତାକୁ ଡାକୁଛନ୍ତି ସ୍ୱାଧୀନକୁ କହିଦେ ଚେଞ୍ଜ କରିଦେଲ ଝିଅ ଦେଖନ୍ତୁ ବର୍ତ୍ତମାନ ଏବେ ମୋ ସାନ ଭଉଣୀ ଆସିକରି ଆମ ଜେଜେମାକୁ ଏଠି ଧୂପ ଦଉଛି ଆଜି ଯେହେତୁ ପିଣ୍ଡଦାନ କରାଉଛି ନା ସେଥିପାଇଁ ଧୂପ କାଟି ଦଉଛି ହଁ କିଏ ଦଉନାହାନ୍ତି କିନ୍ତୁ ଇଏ ଟିକେ ଆଜି ଦେଇ ଦଉଛି ଆଉ ଏଇ 3ଟା ଯାକ ମାନେ ତାଙ୍କର ପାଇଁ ଗୋଟେ ଏକ୍ସଟ୍ରା ଖାଇବା ହଁ ଆମେ ଯାହା ବି ଖାଉ ଦିନ ବେଳା ସବୁ ଆଧରେ ଫାଷ୍ଟ ଦଉ ତାପରେ ଯାଇକି ଆମେ ସବୁ ସାରୁ ନା ମୋ ଗୁସେଇ ମା ବ୍ରୁଶ କରିବେ ତ ସେଥିପାଇଁ ଦାନ୍ତ କାଟି ଆଉ ମୋ ଗୁସେଇ ମା ଗୋଡାକୁ ଘଷୁଛନ୍ତି ତ ଗୁଡାକୁ ଆଉ ଆ ଭିତରେ କଣ ଦିଆଯାଇଛି ଚା ଦିଆଯାଇଥିଲା ବିସ୍କେଟ ପାଣି ଏଠି ଆମର ଗୋଟେ ଗୋଟେ ମିନି ଗଛ ମୋ ଖୁଡି ଲଗେଇଛନ୍ତି ବହୁତ ସୁନ୍ଦର ଫୁଲ ହେଇଛି ଦେଖନ୍ତୁ ଆଉ ମୁଁ ଏଠି ଗୋଟେ ସୁନ୍ଦରୀ କନ୍ୟା ଏଠି ଠିଆ ରହିଛି ପରା ହଁ ସୁନ୍ଦରୀ କନ୍ୟା ଆଉ ଭଲ ପାଣି ପିଇକି ଆସିଛୁ ହ୍ୟାଲୋ ଫ୍ରେଣ୍ଡସ୍ ଏବେ ଯାଉଛି ଆମେ ଭୋଜି ଖାଇ ସବୁ କାମ ସରିଲା ଏବେ 11 ଦିନର ସୁଧି ପରେ ସକାଳୁ 2 ହଳ ଡ୍ରେସ୍ ପିନ୍ଧିଲାଣି ଖୁଡି ପଛରେ ଆଉଛନ୍ତି ସେଇଠିକି ଯାଇକି ଆପଣମାନଙ୍କୁ ଦେଖାଉଛି ଫଟୋ କାଢିବା ଚାଲ ଭିଡ଼ିଓ ନାହିଁ ହାଇ ମୁଁ ହଉଛି ସୁନ୍ଦରୀ କନ୍ୟା ତୁ ଟିକେ ଦେଖାଲେ ହାତ ତ ଭାତ ଦେଖା ଇଏ କ'ଣ କ'ଣ ଅଛି ଦେଖେ ଭାତ ସାମ୍ବାରୁ ପାମ୍ପଡ଼ ଖଟା ତରକାରୀ ଦେଖିଆ ନା ଏଇଟା ଦେଖିଆ ମାଛଟା କି ପ୍ୟାଣ୍ଟ
बड़ा गाड़ी है जिना ये कर था चलो चित्तर गाड़ी सब चुमकी अला कांचन मा डाकुत दिया पूजा करते आगे सब गोटे पानी चढ़ेला कहीं तू क्या मिसी कर है सेरा किलो तो घंटी अछि एई टाइम रे नियम होउची बहु माने समस्ते मिसी 12 पत्र देबे जोटा कि आम माँ पड़े 12 पत्र एटा 12टा राति समय रे ही हुए जोटा कि आम समस्ते अनिद्रा थिलु से दिन पूरा माने हालत पूरा खराब होइतला देखंतु घर सारा बहुत सारा लोक थिले माँ खुड़ी माँ बो माँ आमर पड़िशा ओडिशा लोक आमर बईशिका लोक सब देखंतु आम भौणी माने आमर माने मो सान भौणी तो पूरा हालत खराब होइतले से दिन ता देहटा टिके खराब थिला आउ आम सब सेठी जाइलु मो भौणी सब कहउतला तार कोन पनीपरिबा कोन कोन बाहरतला से सेती बेले मो तो कैमरा देखिले से हंसी पूरा लागी पड़ी